ଧନୀ ଲୋକଙ୍କର ରାସନ କାର୍ଡ କାଟ, ତେବେ ରାଜ୍ୟରେ ଲକ୍ଷାଧିକ ମୃତକଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ବର୍ଷ ବର୍ଷ ଧରି ଏହି ଭୂତ ହିତାଧିକାରୀମାନେ ମାଗଣା ଚାଉଳ ନେଉଥିଲେ। ତେବେ ଯୋଗାଣ ବିଭାଗ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିବା ପରେ ଭୂତ କାର୍ଡ କେଳେଙ୍କାରୀଙ୍କ ଧରା ପଡ଼ିଛି। ଶ୍ରୀ ପାତ୍ର କହିଛନ୍ତି ଯେ ଅଧିକ ରୋଜଗାର କରୁଥିବା ବର୍ଗର ବ୍ୟକ୍ତିଙ୍କୁ ରାସନ କାର୍ଡ ନିଜ ଆଡ଼ୁ ଫେରାଇ ଦେବା ଲାଗି ରାଜ୍ୟ ସରକାର କହିଥିଲେ। ଏହା ଭିତରେ 1,05,000 ଆୟକରଦାତାଙ୍କର କାର୍ଡ ଫେରାଇ ସାରିଲେଣି। ତେବେ ଯେଉଁଠାରେ ଧନୀ ଲୋକମାନେ କାର୍ଡ ପାଇଛନ୍ତି, ସେମାନଙ୍କୁ ତାଲିକାରୁ ବାଦ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ପ୍ରତ୍ୟେକ ଦିନ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।